ଆଜ୍ଞା ମୁଇଁ ଓମ୍ ଏଗ୍ରୋ ବାୟୋଟେକ୍ ଲିମିଟେଡ଼ରୁ ଆସିଥିଲି। ମୁଁ ଆସିଥିଲି ଗୋଟେ ଫିଲ୍ଡକେ ଦେଖବାର୍ ଲାଗି ଆସିଥିଲି। ଯେ ଧାନଟା ଆମର ଚାଷୀକୁ ଦିଆ ହେଇଥିଲା, ସୁପର ହିମିକାଲ ଦିଆ ହେଇଥିଲା। ଚାଷୀର ରିଜଲ୍ଟଟା କାଣା ଅଛି ଆମେ ଚାଷୀକୁ ବୁଝମା ଆଜି। ତ ଆମେ ଜାନମା ଯେ ଚାଷୀ ବାବଦରେ କିଛି ଜାନୁ। ଆମେ ମେଡ଼ିସିନଟା ଯେନ୍ ଦିଆ ହେଇଥିଲା ତାର ରିଜଲ୍ଟ କାଣା ଅଛି ଆଉ ଚାଷୀ କେନୁ ରାନ୍ କାଣା ଟିକେ ବୁଝମା ତାହାକୁ ଆଜ୍ଞାକୁ। ଆଜ୍ଞା ଆପଣ ଆଡ୍ରେସ୍ ଟିକେ ଆପଣଙ୍କର କହିବେ। ମୁଇଁ ଘରତା ବୋଲି ଚାଷୀ, ବାପାର ନାଁ ସନାତନ ପ୍ରଧାନ, ତାଙ୍କର ପୁଅ ଗଦାଧର ପ୍ରଧାନ। ମୁଇଁ ସୁପର ହିମିକାଲ 20 କର ଲାଗି ସ୍ପ୍ରେ କରା ଦେଇଥିଲି। আর ধান দেখলে যে ভাল লাগুছে আর মারিকে বেলে মতো পছন্দ ହେଲା। ଆଉ ବ୍ଲାଷ୍ଟ ଆମର ଏଇଟା ବହା ମେମା କିଛି ନା ଦିଶବାର ଆଉ ଦାଗେ ତ କିଛି ନା ଦିଶବାର। ଆଉ ଧାନ ଯେତେ ବେର ମାରିଛେ ଆମେ ଉଷ ଯେତେ ଜମିନ ଦିଏ ସବୁ ଧାନ ମୋତେ ଭଲ ଲାଗୁଛି ଇହାଦେ। ଆଉ ଯେତେ ଏଇଟା ଉଷ ଲାଗି ମୁଁ ତାକୁ କହିଛେଁ ନେକ୍ସଟ କାଣା କାଣା ଉଷ ବାହାରୁଛି ପଚରିକିରି ଆନବି ବୋଲଛେଁ। ଚକଡ଼ା ରଗି ହୋଗି ଆମର ସେ ଖରିଫ ଫସଲ ହୋଗି ରବି ଫସଲ ଯେନ୍ ଫସଲ ଆରି ଫସଲ ଅଷାଢ଼ ମାସ ଲାଗି ତାକୁ ଅନୁରୋଧ କରିଛି ମୁଇଁ। ଆଉ ଏଇଟା ଆପଣଙ୍କୁ ଡାକିଥିଲେ ମୁଁ ଦେଖବାର ଯେଟା ତାକୁ ମୁଁ କହିଥିଲି ମୁଇଁ ଧାନ ଟିକେ ଦେଖିଆସ ବୋଲିଥିଲି। ଧାନ ଦେଖିଲେ ମାନେ ଆଉ ତାହାକୁ ଏଇଟା କହୁଛେ ଏଇଟା। ତ ଦେଖୁନ୍ ଆଜ୍ଞା ଆମର ଧାନଟା କଣ୍ଡିସନ୍ ଦେଖୁନ୍ ପୁରା ଗୋଟେ ଲେବୁଲ୍ରେ ଗୋଟେ ସାଇଜ୍ରେ ପୁରା ଧାନ ସବୁ ଆସିଛେ। ଚାଷୀ ବି ନିଜେ ଫିଲିଂ କରୁଛନ୍ ଯେ ଧାନଟା ପୁରା ସମାନ ଅଛେ, ପୁରା ଲେବୁଲ୍ ଅଛେ। ତ ଆମେ ଆଜ୍ଞାକୁ ଟିକେ ଆଜ୍ଞାଙ୍କର ଆଡ୍ରେସ୍ଟା ଆଜ୍ଞା କହିଲେ ଗୋଡ଼ବଗା ଆମେ ଏଇଟା ଆସିଥିଲୁ। ଗୋଡ଼ବଗାର ପୂଜା ଗଡ଼ତିଆପାଲି ଆସିଥିଲୁ। ଆଜ୍ଞାଙ୍କର ଭିଡ଼ିଓ କ୍ଲିପ୍ କରବାର୍ ଲାଗି ଆସିଥିଲୁ ଆମେ। ଆଉ ଧାନ ଆଜ୍ଞା ଦେଖିଲେ ବି ବଢ଼ିଆ ଅଛେ। ସୁପର ହିମିକାଲ ୟୁଜ୍ କରିଥିଲେ ଆଉ 10 ଲିଟର ନେଇଥିଲେ ଆଜ୍ଞା। ଟୋଟାଲ୍ 10 ଲିଟର ୟୁଜ୍ ନେଇଥିଲେ 20 ଏକରରେ ୟୁଜ୍ କରିଛନ୍ ଆଜ୍ଞା। ତ ତାହାକୁ ଗୋଟେ ଆଉ ଗୋଟେ ବାୟୋମାଇସିଏଲ୍ ଦିଆ ହେଇଥିଲା ଆଜ୍ଞାକୁ ଯେନୁ କି ସଢ଼ା ବ୍ଲାଷ୍ଟ ଯେନୁ ଲାଗି ଯାଇଥିଲାନ ସେ ଜମିରେ ବାୟୋମାଇସିଏଲ୍ ଦିଆହେଇଥିଲା। ସେଟା ହେଉଛି ସନ୍ନା ଧାନ। ତ ସନ୍ନା ଧାନରେ ଆଜ୍ଞା ବାୟୋମାଇସିଏଲ୍ ୟୁଜ୍ କରିଥିଲେ। ସେ ଧାନ ବି ଆଣି କଣ୍ଡିସନ୍ ବଢ଼ିଆ ଅଛେ ବୋଲି ଆଜ୍ଞା କହୁଥିଲେ। ଫିଲ୍ଡକେ ବି ଆମେ ଯାଇଥିଲୁ ଦେଖି ଏଥିନି ତ ଆମେ ସନ୍ନା ଧାନ ପାଖେ ନାଇଁନ, ଆମେ ଅଲଗା ଫିଲ୍ଡରେ ଅଛୁଁ। ଆଜ୍ଞାଙ୍କର ଆଉ ଗୋଟେ ଅଛେ ସାଇଡ଼୍ରେ ଅଛେ ଯେନ୍ଟାକି ସନ୍ନା ଧାନ ଆଜ୍ଞା ଚାଷ କରିଛନ୍। ସେନୁ ବାୟୋମାଇସିଏଲ୍ ୟୁଜ୍ ହେଇଥିଲା ଆଉ ରିଜଲ୍ଟ ବି ବାୟୋମାଇସିଏଲ୍ର ବି ବ୍ଲାଷ୍ଟର ବଢ଼ିଆ କାମ ଦେଇଛେ ସେନୁ। ତାପରେ ଆଣି ହିମିକାଲ ମାରିକରି ଇଏ କରିଥିଲେ। କହୁନ୍ ଆଜ୍ଞା ଟିକେ ବାୟୋମାଇସିଏଲ୍ ବାବଦରେ ଟିକେ କହୁନ୍। ଏଟା ସଡ଼ା ପହଲା ଯେନ୍ତିରେ ଏଟା ଦୁବିଥିଲା ସନ୍ନା ଧାନ ଟିକେ ବେଶୀ ମୋତେ ମାରଲା ଯେନ୍ଦିନ ମାରଲି 8 ଦିନ ପରେ ରିଜଲ୍ଟ ମୋତେ ଟିକେ ଟିକେ ଭଲ ଲାଗଲା। ଦେଖିଲି ଯେ ଧାନ ଟିକେ ଭଲ ହେଲା। ପିଲ୍ ମାନେ ଟିକେ ବସଲା ଡବଲ ମାରଲି ଯେ ସେଟା ଟିକେ ଭଲ ଦିଶଲା ନା ହାଦେ ଔଷଧ ଦିଏ। ଆଉ ସେ ଔଷଧ ମାରି ସାରିଲା ପରେ ଧାନ ତ ହାତେ ଟିକେ ଫାଇନ୍ ଦିଶୁଛେ, ହାତେ ସଫା ଦିଶୁଛେ। ଯେନ୍ଟା ଗୋଟେ ଗୋଟେ ଯେନ୍ତା ରହିଛେ ସେଟା ଯେନ୍ ସୁଖା ଏରିଆ ଯେନ୍ଟା ଅଛେ ଯେନ୍ ଟାଙ୍ଗର ରହିଛେ ସେଥିରେ ରହିଛେ ଟିକେ ଖାଲି, ବାକି ସବୁ ଭଲ ଅଛେ ଏଇଟା। ତ ଆଜ୍ଞା ଦେଖୁନ୍ ଆମେ ଏଇଟା ଓମ୍ ଏଗ୍ରୋ ବାୟୋଟେକ୍ରେ ଯେନ୍ ଆପଣଙ୍କୁ ଦେଉଛୁ, ଆପଣଙ୍କୁ ଖାଲି ବାୟୋମାଇସିଏଲ୍ ଦେଇଛୁ, ସୁପର ହିମିକାଲ ଦେଇଛୁ ହେଲା। ସବୁ ସୁପର ହିମିକାଲ ଦେଇଛୁ, ଆପଣଙ୍କୁ ବାୟୋମାଇସିଏଲ୍ ଦେଇଛୁ। ଆମର ଆହୁରି ପ୍ରଡ଼କ୍ଟ ଅଛେ ଯେନ୍ଟାକି ହେଉଛେ ଫାଷ୍ଟ ଅଲ୍ଟ୍ରାନିମ୍। ଅଲ୍ଟ୍ରାନିମ୍ ଆମେ ସବୁବେଳେ ସବୁ ଚାଷୀ ପାଖେ ଅମରି ନି ପାରୁଛୁ, ଟାଇମ୍ ନାହିଁ ଆମର ପାଖରେ। ଚାଷୀ ପାଖେ ବୁଲି ବୁଲେଇକିରି ଆମ ପାଖେ ଟାଇମ୍ ନାହିଁ। ଆମର ରହୁଛେ ଅଲ୍ଟ୍ରାନିମ୍। ଅଲ୍ଟ୍ରାନିମ୍ ଯଦି ଆଜି ଆପଣ ଯେନ୍ ପେଷ୍ଟ କାଲନ୍ ମାରୁଛନ୍, ବିଭିନ୍ନ ପ୍ରକାର ରୋଗ ଲାଗି ମାରୁଛନ୍, ଆମର ଯଦି ଅଲ୍ଟ୍ରାନିମ୍ ମାଟିକି ଯଦି ପହଲା ଫାଷ୍ଟ ବିଶୋଧନ କର୍ମା, 8 କେଜିର ଗୋଟେ ବ୍ୟାଗ୍ ଆସୁଛେ, 8 କେଜି ଗୋଟେ ଏକର ଯଦି କିମ୍ବା ଆମେ 16 କେଜି ବି ଦେଇପାରମା। ତ ଅଲ୍ଟ୍ରାନିମ୍ ଦେଲେ ଆପଣ ମାଟି ପହଲା ବିଶୋଧନ ହେଉଛେ। ମାଟି ବିଶୋଧନ ହେଲେ ଆଜି ଯେ ରୋଗ ପୋକ ଯେନ୍ ବହୁତ ପରିମାଣରେ ବ୍ୟାପୁଛେ, କୀଟନାଶକ ମରୁଛନ୍, ସ୍ୱାସ୍ଥ୍ୟ ଖରାପ ହେଉଛେ, ନିଜେ ମରୁଛେ, ସେଟାକେ ପହଲା ଡିଜିଜ୍ ହେଉଛେ, ଅନ୍ୟ ଲୋକ ବି ସ୍ପ୍ରେଡ୍ ହେଉଛେ। ତ ଅଲ୍ଟ୍ରାନିମ୍କେ ଫାଷ୍ଟ ଆପଣ ପ୍ରାୟୋରିଟି ଦେଉନ୍। ଅଲ୍ଟ୍ରାନିମ୍ ଆମେ ଯଦି ଜମି ଉପରେ ପକାମା ଏ ମାଟିକେ ବିଶୋଧନ ହେବା, ବୁଝିଲେ। ମାଟି ବିଶୋଧନ ହେବା, ତାପରେ ମାଟି କୌଣସି ପ୍ରକାର ଆପଣଙ୍କ ରୋଗ ପୋକ ଯେନ୍ ଅଛି ସେଟା ଆପଣଙ୍କ କଣ୍ଟ୍ରୋଲ ହେଉଛି। ଆଉ ରହୁଛି ଆମର ସୁପର ଗୋଲ୍ଡ। ସୁପର ଗୋଲ୍ଡ 8 କେଜିର ଗୋଟେ ବ୍ୟାଗ୍ 900 ଟଙ୍କା ପଡ଼ୁଛି। ସେଟା 900 ଟଙ୍କା ଯେନ୍ ପଡ଼ୁଛି 8 କେଜି ଗୋଟେ ଏକର ପର୍ଯ୍ୟନ୍ତ ଆମେ ଦେମା। ସେ ଦାନାବାଲା ସେ ଦାନାବାଲା ସାଙ୍ଗେ ସାଙ୍ଗେ ତାକେ ଜମି ଉପରେ ଆପଣ ପକାବେ। ଯେତେବେଳେ କାଦୁଅ କରୁଛନ୍, କାଦୁଅ କରି ସାରିଲା ପରେ ତାକେ ପକାବେ ସାଙ୍ଗେ ସାଙ୍ଗେ ମିଶେଇକିନା, ତାପରେ ଧାନ ରୋଇବେ। ଇଏ ମାଟିକେ ଉର୍ବର କରୁଛେ, ଦିନ ସଂଖ୍ୟା ଅଧିକ ଆସୁଛେ, ବୁଝିଲେ। ଆଉ ସେଟା ଆପଣ ଇ ଯେନ୍ ନେକ୍ସଟ ଯେନ୍ ସିଜନ୍ ଯେନ୍ ଆସୁଛେ ଆପଣ ସେ ସିଜନ୍ରେ ଆପଣ ଅଲ୍ଟ୍ରାନିମ୍ ଦେବେ। ସୁପର ଗୋଲ୍ଡ ପ୍ଲାଟିନମ୍ ବୁଝିଲେ, ସୁପର ପ୍ଲାଟିନମ୍ ବି ରହୁଛି। ଆଉ ଗୋଟେ ଭଲ ପ୍ରଡ଼କ୍ଟ ଅଛି ଆମର ବାଇକ୍ୱିଟାଲ୍ ବି ଅଛି। ଯେନ୍ଟା ବାଇକ୍ୱିଟାଲ୍ ମାନେ ପହଲା ଷ୍ଟେଜ୍ରେ ଯେତେବେଳେ ଦେବେ ଆମର ପହ୍ଲାରେ ସେ ପ୍ରିଭେଣ୍ଟିଭ୍ ପହ୍ଲାରେ ଯଦି ଆମେ ଟ୍ରିଟମେଣ୍ଟ କରିତେ ଯିବା ତ ଆଜି
ଅନ୍ୟମାନଙ୍କ ଚାଷ ଆପଣଙ୍କ ତ କୌଣସି ପ୍ରକାର ଆମେ ଡିଜିଜ୍ ନାଇଁ ଦେଖବା ଧାନ ବି 1 ନମ୍ବର ଧାନ ଆସୁଛେ ମାନେ ନିଶୁରିଛେ ଲମ୍ବାଲିଆ ଖେଳେଇଛେ ପୋଲ ବି କଣ୍ଟ୍ରୋଲ ହେବା ଆପଣଙ୍କର ସବୁ କ୍ଷୀର ଖାଇସାରିଲାର ଧାନର କ୍ଷୀର ବି ଭଲ ଅଛି ଠିକ୍ ଅଛି ଆପଣ ବି ଅନ୍ୟ ଚାଷୀମାନଙ୍କୁ କହୁନ୍ ଆପଣଙ୍କର ଗାଁର ଚାଷୀମାନଙ୍କୁ କହୁନ୍ ବାପାଙ୍କୁ ବି କହୁନ୍ ହେଲା ସେ ଅନ୍ୟ ଚାଷୀମାନଙ୍କୁ କହିବେ ଯେନ୍ତାକି ସେମାନେ ଇ ଅର୍ଗାନିକ୍ର ସାର ମେଡ଼ିସିନ୍ ବ୍ୟବହାର କରିକି ସେମାନେ ବି ଉପକୃତ ହେବେ। ଠିକ୍ ଅଛି ଆଜ୍ଞା ରହିଲୁ ଧନ୍ୟବାଦ।